Jay Jagannath. Welcome to my YouTube channel Bharati boutique. ତ ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆସନ୍ତୁ ଦେଖିବା। ତ ଆଜି ମୁଁ ହାତରେ ପାଇପିଂ ସହିତ ପୋଟଲି ବଲ୍ସ କେମିତି ଲଗାଉଛି, ଆସନ୍ତୁ ଦେଖିବା। ତ ଫାଷ୍ଟ ମୁଁ କ'ଣ କଲି, ଯେଉଁ ରେଡ଼ି କରିକି ରଖିଥିବା ପାଇପିଂକୁ ଆଗ ଫାଷ୍ଟ ମୋ ହାତର ମୋହରିରେ ଲଗାଇଦେବି। ତ ଏଇଭଳି ଭାବରେ ମୁଁ ହାତରେ ପାଇପିଂ ଲଗାଇଦେଲି। ତ ଆପଣ ଜାଣିଥିବେ, ମୁଁ ଯେତେବେଳେ ହାତରେ ପାଇପିଂ ଲଗାଏ, ଦୁଇଟି ଯାକ ହାତରେ ପାଇପିଂ ମୁଁ ଏକା ସହିତ ହିଁ ଲଗାଇ ଦିଏ। ତ ମୁଁ ଏବେ ହାତରେ ପାଇପିଂ ଲଗାଇଦେଲି। ତ ୟା ପରେ ମୁଁ କ'ଣ କରିବି, ହାତର ମହୁରି ଯେତିକି ଅଛି ଆଗ ସେତିକି ମୁଁ ମାର୍କ କରିନେବି। ତ ମୋର ହାତର ମହୁରି 13 ଅଛି, ତ 13ରେ ମାର୍କ କରିକି କଟ୍ ଦେଇଦେଲି, କାହିଁକି ନା ମୁଁ ସେଇଠୁ ହିଁ ପୋଟଲି ବଲ୍ସ ଲଗାଇବା ଷ୍ଟାର୍ଟ କରିବି, ସେଇ ମାର୍କିଂରୁ ହିଁ। ତ ଫାଷ୍ଟ ମୁଁ କ'ଣ ଲଗେଇଲି? ପିଙ୍କ କଲର୍ ଲଗେଇଲି। ଏଇଟା ମୁଁ ଡୁଆଲ୍ ସେଡ଼୍ର ଲଗେଇଛି ପୋଟଲି ବଲ୍ସ, କାହିଁକିନା କୁର୍ତ୍ତୀରେ ହିଁ ତା'ର ସେଇ ଡୁଆଲ୍ ସେଡ଼୍ର ହିଁ ଥିଲା, ତ ସେଥିପାଇଁ ମୁଁ ଡୁଆଲ୍ ସେଡ଼୍ର ଲଗେଇଛି। ଟିକେ କଣ୍ଟ୍ରାଷ୍ଟ ହେଲେ ହାତର ଲୁକ୍ଟା ଭଲ ଆସିବ। ତ ଦୁଇଟି କଲର୍ର ମୁଁ ପୋଟଲି ବଲ୍ସ ଲଗେଇଛି। ତ ମୁଁ ବେଶୀ ଗ୍ୟାପ୍ ବି ଦେଇନି, ପାଖାପାଖି 1 ଇଞ୍ଚରୁ 2 ସୁତ କମ୍ ଗ୍ୟାପ୍ରେ ହିଁ ମୁଁ ପୋଟଲି ବଲ୍ସଟା ଲଗେଇଛି। ବେଶୀ ଲାଗି ଲାଗିକି ଦେଲେ ମଧ୍ୟ ପୋଟଲି ବଲ୍ସର ଲୁକ୍ଟା ଭଲ ଆସେନି, କି ପୁରା ଗ୍ୟାପ୍ ଦେଲେ ମଧ୍ୟ ପୋଟଲି ବଲ୍ସର ଲୁକ୍ଟା ଭଲ ଆସେନି। ତ ସେଥିପାଇଁ ମୁଁ 1 ଇଞ୍ଚରୁ କମ୍ ଗ୍ୟାପ୍ରେ ହିଁ ଲଗେଇଛି। ତ ଏମିତି ଭାବରେ ମୁଁ ପୋଟଲି ବଲ୍ସ ଲଗେଇ ଦେଇଛି। ତ ଏବେ ମୁଁ କ'ଣ କରିବି, ଫଲ୍ସ ପଟି ମାଧ୍ୟମରେ ତାକୁ ମୁଁ କ'ଣ କରିବି, ରଫ୍ ଏଜେସଟାକୁ ଲୁଚେଇବି, ହାତଟାକୁ ମୁଁ ଫିନିସିଂ କରିବି। ତ ଦେଖନ୍ତୁ, ମୁଁ ସବୁବେଳେ କ'ଣ କରେ ନା, ଯେଉଁ ହାତରେ ମୁଁ ପାଇପିଂ ଆଉ ପୋଟଲି ବଲ୍ସ ଲଗାଇଦିଏ, ସେଇ ହାତଟା ସବୁବେଳେ ଉପରକୁ ରଖିଥାଏ, କାହିଁକି ନା ତା'ର ଯେଉଁ ପାଇପିଂର ଯେଉଁ ଷ୍ଟିଚ୍ଟା ଥାଏ, ତାହାରି ଉପରେ ହିଁ ମୁଁ ଷ୍ଟିଚ୍ ଦିଏ। ତାହାରି ଉପରେ ହିଁ ଷ୍ଟିଚ୍ ଦେଲେ ଆପଣଙ୍କର ଯେଉଁ ପୋଟଲି ବଲ୍ସ ଉପରେ ଷ୍ଟିଚ୍ଟା ଚଢ଼ି ନଥାଏ କି ପାଇପିଂ ଉପରେ ମଧ୍ୟ ଷ୍ଟିଚ୍ଟା ଚଢ଼ି ନଥାଏ। ତ ସେଇଟାକୁ ଆପଣ ମାର୍କ କରିକି ହିଁ ଷ୍ଟିଚ୍ କରିବେ, ନହେଲେ ପୋଟଲି ବଲ୍ସ କିମ୍ବା ପାଇପିଂ ଉପରେ ସିଲେଇଟା ଚଢ଼ିଯିବ ଆଉ ଫଲ୍ସ ପଟିଟା ବି ପରଫେକ୍ଟଲି ବସିକି ରହିବନି, ହାତରେ ଅଧା ଚଢ଼ିଯିବ, ତ ଯେଉଁଟାର କି ଫିନିସିଂ ଭଲ ଆସିବ ନାହିଁ। ତ ଏବେ ମୁଁ କ'ଣ କରିବି, ଟପ୍ ସିଲେଇ ଦେଇଦେବି। ତ ଦେଖନ୍ତୁ, ମୋର କେମିତି ପରଫେକ୍ଟଲି ପାଇପିଂ କିମ୍ବା ପୋଟଲି ବଲ୍ସ ଉପରେ ମୋର ଫଲ୍ସ ପଟିଟା ଚଢ଼ିଯାଇନି, ଏକଦମ ପରଫେକ୍ଟଲି ଅଛି। ତ ଦେଖନ୍ତୁ କେମିତି ଭାବରେ ରହିଲା ମୋର। ତ ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍।